ମୁଁ ବୀଣାପାଣି ସାହୁ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ସ୍ୱାଧୀନତା ଦିବସ ଅବସରରେ ମୁଁ ଆମ ଜାତୀୟ ପତାକା ତ୍ରିରଙ୍ଗା ବିଷୟରେ କିଛି କହିବାକୁ ଯାଉଅଛି। 2020 ଅଗଷ୍ଟ 15 ତାରିଖ ଦିନଠାରୁ ଆମେ ଭାରତୀୟମାନେ ସ୍ୱାଧୀନତାର 73 ବର୍ଷ ପାଳନ କରୁଅଛେ। ସ୍ୱାଧୀନତା ଶବ୍ଦ ସହ ଜାତୀୟ ପତାକା ଶବ୍ଦଟି ଆମ ମନକୁ ସ୍ୱତଃ ଆସିଯାଇଥାଏ। ସ୍ୱାଧୀନତା କୌଣସି ଜାତିର ନିଶ୍ୱାସ ପ୍ରଶ୍ୱାସ ହେଲେ ଜାତୀୟ ପତାକା ତାର ପ୍ରାଣସ୍ପନ୍ଦନ ସ୍ୱରୂପ ଅଟେ, କାରଣ ଜାତୀୟ ପତାକାକୁ ବାଦ ଦେଇ କୌଣସି ଜାତିର ପରିଚୟ ଅସମ୍ଭବ ଅଟେ। ଆମ ଜାତୀୟ ପତାକାର ନାମ ତ୍ରିରଙ୍ଗା ପତାକା ଅଟେ, କାରଣ ତିନୋଟି ରଙ୍ଗର ସମ୍ମିଶ୍ରଣରେ ଏହି ସମକୋଣ ଆୟତାକାର ଆକାରରେ ଖଦି କପଡ଼ାରେ ପତାକାଟିକୁ ତିଆରି କରାଯାଇଥାଏ। ତିନୋଟି ରଙ୍ଗ ହେଲା ଗାଢ଼ କମଳା ରଙ୍ଗ ବା କେଶରିଆ, ଏହା ସାହସ, ତ୍ୟାଗ ଓ ଶୌର୍ଯ୍ୟର ପ୍ରତୀକ ଅଟେ। ମଝିରେ ଥିବା ଧଳା ରଙ୍ଗ ସତ୍ୟ, ଶାନ୍ତି, ମୈତ୍ରୀ ଓ ବିଶ୍ୱ ଭ୍ରାତୃତ୍ୱର ପ୍ରତୀକ ଅଟେ। ତଳେ ଥିବା ସବୁଜ ରଙ୍ଗ ବିଶ୍ୱାସ, ଉତ୍ତମ ବୁଝାମଣା ଓ ସବୁଜ ବିପ୍ଳବର ପ୍ରତୀକ ଅଟେ। ଧଳା ରଙ୍ଗ ଉପରେ 24ଟି ଅରୋ ଥିବା ବା ସ୍ପୋକ୍ ଥିବା ଗାଢ଼ ନୀଳ ରଙ୍ଗର ଯେଉଁ ଚକ୍ରଟି ରହିଛି, ସେହି ଧର୍ମଚକ୍ର ଶାନ୍ତି, ସତ୍ୟ, ଧର୍ମ ଓ ନ୍ୟାୟର ବିଜୟ ସମ୍ପର୍କରେ ସୂଚନା ଦିଏ, ଅର୍ଥାତ୍ ସତ୍ୟମେବ ଜୟତେ। ଏହି ଧର୍ମଚକ୍ର ସାରନାଥର ଲାୟନ କ୍ୟାପିଟାଲ ଠାରୁ ଆସିଛି, ଯାହାକୁ ମୌର୍ଯ୍ୟ ସମ୍ରାଟ ଅଶୋକ ତିଆରି କରିଥିଲେ। ତେବେ ଭାରତ ପାକିସ୍ତାନ ବର୍ଡର ପଞ୍ଜାବ ପାଖରେ ଥିବା ଆଟାରୀରେ ଯେଉଁ ଜାତୀୟ ପତାକା ତ୍ରିରଙ୍ଗାଟି ଆମର ଉଡୁଛି, ତାହା ସବୁଠାରୁ ଉଚ୍ଚତମ ଅଟେ। ବର୍ତ୍ତମାନ ଆମେ ଆମ ଜାତୀୟ ପତାକାର ସଂକ୍ଷିପ୍ତ ଇତିହାସ ଆଡ଼କୁ ନଜର ଦେବା। 1905 ମସିହାରେ ସ୍ୱାମୀ ବିବେକାନନ୍ଦଙ୍କ ଭଉଣୀ ନିବେଦିତା ପ୍ରଥମ ଥର ପାଇଁ ଜାତୀୟ ପତାକା ତିଆରି କରିଥିଲେ। 1906 ଅଗଷ୍ଟରେ କଲିକତାର ପାର୍ସୀ ବାଗାନଠାରେ ଏହି ପତାକାକୁ ଉଡ଼ାଯାଇଥିଲା। ଏହି ପତାକାରେ ହିନ୍ଦୀରେ ବନ୍ଦେ ମାତରମ୍ ଲେଖାଯିବା ସହ ସବୁଜ, ହଳଦିଆ ଓ ଲାଲ ରଙ୍ଗ ସମ୍ମିଶ୍ରଣରେ ଏହା ତିଆରି ହୋଇଥିଲା। ବିଦେଶରେ ପ୍ରଥମ ଥର ପାଇଁ 1907 ମସିହାର ପ୍ୟାରିସ୍ ସମ୍ମିଳନୀରେ ମ୍ୟାଡାମ ଡାଭେ ଏହି ପତାକାକୁ ବ୍ୟବହାର କରିଥିଲେ। ମାତ୍ର 1917ରେ ଡକ୍ଟର ଆନି ବସନ୍ତ ଓ ଲୋକମାନ୍ୟ ତିଲକ ସ୍ୱଦେଶୀ ଆନ୍ଦୋଳନ ସମୟରେ ଯେଉଁ ପତାକା ଉଡ଼ାଇଥିଲେ, ସେଥିରେ ପାଞ୍ଚଟି ଲାଲ ଓ ଚାରୋଟି ସବୁଜ ରଙ୍ଗର ସମାନ୍ତରାଳ ଷ୍ଟ୍ରିପ୍ ଥିଲା ଓ ତା ଉପରେ ସପ୍ତର୍ଷି ମଣ୍ଡଳର ସାତୋଟି ତାରା ଚିହ୍ନ ଅଙ୍କିତ ଥିଲା। ବାମ ପଟେ ୟୁନିୟନ ଜ୍ୟାକ୍ ଓ ଡାହାଣ ପଟେ ଚନ୍ଦ୍ର ଓ ତାରା ଚିତ୍ର ଥିଲା। 1921 ମସିହା ବିଜୟୱାଡ଼ାର ଭାରତୀୟ ଜାତୀୟ କଂଗ୍ରେସ କମିଟିରେ ଯେଉଁ ପତାକା ଉଡ଼ାଯାଇଥିଲା, ତାକୁ ତିଆରି କରିଥିଲେ ଏହାର ଜନକ ଭାରତରତ୍ନ ପିଙ୍ଗଲି ଭେଙ୍କେୟା। ଆନ୍ଧ୍ରର ଭେଙ୍କେୟା ଗାନ୍ଧିଜୀଙ୍କୁ ଏହି ପତାକା ଦେଖାଇଥିଲେ, ଯେଉଁଥିରେ ଲାଲ ଓ ସବୁଜ ରଙ୍ଗ ଥିଲା। ଲାଲ ରଙ୍ଗ ହିନ୍ଦୁମାନଙ୍କୁ ଦର୍ଶାଉଥିଲା ବେଳେ ସବୁଜ ରଙ୍ଗ ମୁସଲମାନଙ୍କୁ ପ୍ରତିନିଧିତ୍ୱ କରୁଥିଲା। ଗାନ୍ଧିଜୀ ଏଥିରେ ଧଳା ରଙ୍ଗ ସଂଯୋଗ କରିବାକୁ ଚାହିଁଲେ, ଯାହାକି ଭାରତର ଅନ୍ୟ ସମ୍ପ୍ରଦାୟକୁ ବୁଝାଉଥିଲା, ଏବଂ ମଝିରେ ଏକ ଚରଖାର ପ୍ରତିଛବି ରଖିବାକୁ ପରାମର୍ଶ ଦେଲେ, ଯାହାଫଳରେ 1931 ମସିହାରେ ସେହି ପ୍ରକାର ପତାକା ପିଙ୍ଗଲି ଭେଙ୍କେୟା ତିଆରି କରିଥିଲେ। ମାତ୍ର ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଜୁଲାଇ 22, 1947 ଠାରୁ ଭାରତୀୟ ସମ୍ବିଧାନରେ ପୂର୍ବ ଜାତୀୟ ପତାକାକୁ ଅଳ୍ପ ପରିବର୍ତ୍ତନ କରି ସାମ୍ବିଧାନିକ ସ୍ୱୀକୃତି ଲାଭ କରାଗଲା। ତାହା ହେଲା, ପତାକା ମଝିରେ ଚରଖା ବଦଳରେ ଏକ ଅଶୋକ ଚକ୍ର ବ୍ଲୁ ରଙ୍ଗର ରହିଲା, ଯାହା ଆମେ ଏହି ଦୀର୍ଘ 73 ବର୍ଷ ହେଲା ସମ୍ମାନର ସହ ବ୍ୟବହାର କରି ଆସୁଅଛେ। ଏହି ପତାକାକୁ ମଧ୍ୟ ପିଙ୍ଗଲି ଭେଙ୍କେୟା ତିଆରି କରିଥିଲେ ଏବଂ ଏଥିପାଇଁ ତାଙ୍କୁ ଭାରତ ରତ୍ନ ମିଳିଥିଲା। ଜାତୀୟ ପତାକା ଆମ ଗୌରବ ହୋଇଥିବାରୁ ଏହାର ବ୍ୟବହାରରେ ଅନେକ କଟକଣା ଆମର ଗୃହ ମନ୍ତ୍ରଣାଳୟ ଦ୍ୱାରା କରାଯାଇଅଛି। ଏହା ତିଆରି କରିବାର ଅଧିକାର ସତ୍ତ୍ୱ ଭାରତୀୟ ଖଦି ଉନ୍ନୟନ ଓ ଗ୍ରାମ ଉନ୍ନୟନ ବୋର୍ଡକୁ ଦିଆଯାଇଅଛି। ତେବେ ଜାତୀୟ ପତାକାର ନିୟମ ସବୁ କ'ଣ ଅଛି? ଜାତିର ଗୌରବ ଜାତୀୟ ପତାକାକୁ ସମ୍ମାନର ସହ ଜାତୀୟ ଦିବସ, ଯେପରିକି ସ୍ୱାଧୀନତା ଦିବସ ଓ ଗଣତନ୍ତ୍ର ଦିବସରେ ଉଡ଼ାଯାଇ ପାରିବ। ଠିକ୍ ପ୍ରକାରରେ ଉପଯୁକ୍ତ ଉଚ୍ଚତାରେ ଜାତୀୟ ପତାକାକୁ ଉଡ଼ାଯାଇ ପାରିବ। ସର୍ବସାଧାରଣଙ୍କ ଦୃଷ୍ଟିଗୋଚର ହେଲା ଭଳି ସ୍ଥାନରେ ଏହାକୁ ଉଡ଼ାଯିବ। ଜାତୀୟ ପତାକାକୁ ଧୀରେ ଧୀରେ ଉପରକୁ ଉଠାଇବା ସହ ଆସ୍ତେ କରି ଅବତରଣ କରାଇବାକୁ ହେବ। ଜାତୀୟ ପତାକାରେ ଥିବା ଗେରୁଆ ରଙ୍ଗ ସବୁବେଳେ ଉପରକୁ ରହିବ। ଜାତୀୟ ପତାକା ଠାରୁ ଅନ୍ୟ କୌଣସି ପତାକା ଉଚ୍ଚରେ ଉଡ଼ିପାରିବ ନାହିଁ। ପତାକା ତଳେ କିମ୍ବା ପାଣିରେ ପଡ଼ିବ ନାହିଁ। କୌଣସି ପର୍ଦ୍ଦା, ବସ୍ତ୍ର ଅବା ରୁମାଲ ଭାବରେ ଏହାକୁ ବ୍ୟବହାର କରାଯାଇ ପାରିବ ନାହିଁ। ଜାତୀୟ ପତାକା ଉପରେ କିଛି ଲେଖା କିମ୍ବା ଛପା ଯାଇପାରିବ ନାହିଁ। କେବଳ ସ୍ୱାଧୀନତା ଓ ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକାକୁ ଗୁଡ଼ାଯାଇ ତା ମଧ୍ୟରେ ଫୁଲ ରଖାଯିବ। ପତାକା ଉତ୍ତୋଳନ ସମୟରେ ଅବା ଅବତରଣ ସମୟରେ ସମସ୍ତଙ୍କୁ ଛିଡ଼ା ହେବାକୁ ପଡ଼ିବ। ପ୍ୟାରେଡ୍ ସମୟରେ ଏହାକୁ ସମସ୍ତେ ସ୍ୟାଲ୍ୟୁଟ୍ ଦେବେ। ଆଶା ରଖୁଛି, ଏହି କଥା ଗୁଡ଼ିକ ଆପଣଙ୍କର କିଛି ଉପକାରରେ ଲାଗିବ। ସମସ୍ତଙ୍କୁ ମୋର ପୁଣି ଥରେ ନମସ୍କାର ଓ ଧନ୍ୟବାଦ।